ହାଏ ନମସ୍କାର ଗୁଡ଼ ଇଭିନିଂ ସମସ୍ତେ କେମିତି ଅଛନ୍ତି ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଖୁସିରେ ଥିବେ ମୁଁ ବି ଭଲ ଅଛି ତ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଦେଖିବି ମେକଅପ୍ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ ତ ଆଜି ମୁଁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ କେମିତି କରିବେ ଯେକୌଣସି ମ୍ୟାରେଜ୍ ପାର୍ଟି ଫଙ୍କସନ୍ ଆଟେଣ୍ଡ କରିପାରିବେ ଏମିତି ଲୁକ୍ ଦେଇକି ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ମୁଁ କେମିତି ମେକଅପ୍ ନେଉଛି ଆପଣମାନେ ବି ଏମିତି ମେକଅପ୍ ନେବେ ଆଉ ସୁନ୍ଦର ଦେଖାଯିବେ ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ତା ପୂର୍ବରୁ ଆପଣମାନଙ୍କୁ କହିବି ଯେଉଁମାନେ ଚ୍ୟାନେଲ୍ରେ ନୂଆ ଆସୁଛନ୍ତି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ
ଏଇଟା ହେଉଛି ତାର ଫାଇନାଲ ଲୁକ୍। ଆପଣମାନଙ୍କୁ ମୋ ଲୁକ୍ଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଯେକୌଣସି ମ୍ୟାରେଜ୍ ପାର୍ଟିରେ ଏମିତି ଲୁକ୍ ଆପଣ କ୍ରିଏଟ୍ କରି ଯାଇପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖନ୍ତୁ କେମିତି ମୁଁ ମେକଅପ୍ ନେଲି, ଆଉ ଆପଣ ବି ସେମିତି କରିକି ମ୍ୟାରେଜ୍ ପାର୍ଟି ଯେକୌଣସି ଫଙ୍କସନ୍ ଆଟେଣ୍ଡ କରିପାରିବେ। ତ ମୁଁ ଆଜି କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ସୁନ୍ଦର ଭିଡ଼ିଓ ସାଙ୍ଗରେ। ସେଥିପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନେ ସୁନ୍ଦର ସୁନ୍ଦର ଭିଡ଼ିଓ ଏନ୍ଜୟ କରିପାରିବେ, ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ବି ସେୟାର କରନ୍ତୁ ମୋ ଭିଡ଼ିଓ, ସେମାନେ ବି ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି, ଶୁଭ ସନ୍ଧ୍ୟା ରହୁଛି, ନମସ୍କାର, ବାଏ।